ଲୋକଙ୍କ ହକ୍ ପାଇଁ ରାଜରାସ୍ତାରେ ପିପୁଲ୍ସ ଫୋରମ୍। ଫୁଲବାଣୀ ବ୍ଲକର ନୂଆରିପଦର ସାଲକି ନଦୀ ଉପରେ ସେତୁ ନିର୍ମାଣ, କନ୍ଧମାଳ ଜିଲ୍ଲାକୁ ରେଳ ସଂଯୋଗ, ମେଡିକାଲ କଲେଜ ପ୍ରତିଷ୍ଠା ଭଳି ତିନି ଦଫା ଦାବି ନେଇ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ପିପୁଲ୍ସ ଫୋରମ୍ର ସଭାପତି ରାଧାମୋହନ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ରାଲିରେ ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିଲେ। ହାତରେ ଫ୍ଲାକାର୍ଡ ଓ ବ୍ୟାନର ଧରି ନଗର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତିନି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ଆମର ପ୍ରଥମ ଦଫା ଦାବି ରହିଛି ଯେ ଫୁଲବାଣୀ ଆଲାମିର ନୂଆରିପଦର ସାଲୁଙ୍କି ନଦୀରେ ହାଇ ଲେଭେଲ ବ୍ରିଜ୍ କରାଯାଉ, ଏବଂ ଦ୍ୱିତୀୟ ନମ୍ବର ଦାବି ରହିଛି ଆମର କନ୍ଧମାଳ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ କରାଯାଉ, ଏବଂ ତୃତୀୟ ଦାବି ରହିଛି ଆମର କନ୍ଧମାଳ ଜିଲ୍ଲାକୁ ରେଲ ସଂଯୋଗ କରାଯାଉ। ଏହି ତିନି ଦଫା ଦାବି ପାଇଁ ସରକାରଙ୍କୁ ଆମେ ଏକ ମାସ ମହଲତ ଦେଇଛୁ। ଏକ ମାସ ମଧ୍ୟରେ ସରକାର ଯଦି ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ କନ୍ଧମାଳ ପିପୁଲ୍ସ ଫୋରମ୍ ତରଫରୁ ଏବଂ କନ୍ଧମାଳବାସୀଙ୍କ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ। ଯଦି ସରକାର ଆଗାମୀ ଦିନରେ ଲୋକମାନଙ୍କ ମୌଳିକ ଅଧିକାରକୁ ଅଗ୍ରାଧିକାର ନ ଦିଅନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ପିପୁଲ୍ ଫୋରମ୍ର ସଭାପତି ରାଧାମୋହନ ମହାପାତ୍ର।